ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି, ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ପାଟକୁରା ଅଞ୍ଚଳ ଏକ ନଦୀ ନାଳ ଘେରା ଅଞ୍ଚଳ। ଏହି ଅଞ୍ଚଳରେ ଗମନାଗମନରେ ବାଧକ ସାଜିଛି ବିଭିନ୍ନ ନଦୀ ନାଳ। କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାକୁ ସଂଯୋଗକରଣ କରିବା ମୁଖ୍ୟ ବାଧକ ଚିତ୍ରପଳା ନଦୀ। ଏହି ନଦୀର ମାହାଙ୍ଗା କୋସିଦା ଧସଣାପାରିଠାରେ ଏକ ସେତୁ ନିର୍ମାଣ ପାଇଁ ଅଞ୍ଚଳବାସୀ ଦୀର୍ଘ ଦିନ ଧରି ଆନ୍ଦୋଳନ କରିଆସୁଛନ୍ତି, କିନ୍ତୁ ପ୍ରତିଶ୍ରୁତି ଛଡ଼ା ଆଉ କିଛି ମିଳୁନାହିଁ, ଯାହାଫଳରେ ଆଜି ଅଞ୍ଚଳବାସୀ କୋସିଦା ମାହାଙ୍ଗା ନଦୀ କୂଳରେ ସେତୁ ନିର୍ମାଣ ଦାବି ନେଇ ଜିଲ୍ଲା ପରିଷଦ ସଭ୍ୟ ସନ୍ତୋଷ କୁମାର ଜେନା ଓ ଶରତ ସେଠୀଙ୍କ ନେତୃତ୍ୱରେ ଶହ ଶହ ପୁରୁଷ ଓ ମହିଳା ଧାରଣାରେ ବସିବା ସହିତ ଜିଲ୍ଲାପାଳ, ସ୍ଥାନୀୟ ବିଧାୟିକା ଓ ରାଜ୍ୟ ସରକାରଙ୍କ ନିକଟକୁ ଏକ ଦାବିପତ୍ର ପ୍ରେରଣ କରିଥିଲେ। ଯଦି ସରକାର ଆଗାମୀ 15 ଦିନ ମଧ୍ୟରେ ସେତୁ ନିର୍ମାଣ ନିମିତ୍ତ କୌଣସି ନୀତିଗତ ନିଷ୍ପତ୍ତି ନ ନିଅନ୍ତି, ତେବେ ଆଗକୁ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି। ମମତା ଦାସ, ଆମର ଧସଣା ଚିତ୍ରତଳା ନଦୀ ଉପରେ ଧସଣାପାରି ଆଉ ମାହାଙ୍ଗା ମଧ୍ୟବର୍ତ୍ତୀକାଳୀନ ଜାଗା ଉପରେ ବ୍ରିଜ୍ଟିଏ ନିର୍ମାଣ କରିବାକୁ ଆମେ ସରକାରକୁ ଅନୁରୋଧ କରୁଛୁ। ଆପଣ ସରକାର ଆମର ଏ ଅନୁରୋଧ କାର୍ଯ୍ୟକାରୀ କରୁନାହାନ୍ତି, ସେଥିପାଇଁ ଆମେ ଆନ୍ଦୋଳନ ଜାରି ରଖିଛୁ। ଆମେ ତ ଆଶା ରଖିଛୁ ସରକାର ଆମ ଆଶା କେତେ ଦୂର ପୂରଣ କରୁଛନ୍ତି, ଆମେ ଖାଲି ଅପେକ୍ଷାରେ ରହିଛୁ। ଯଦି ସରକାର ଆପଣ ଦାବି ନ ମାନନ୍ତି ତେବେ ଆପଣ କ'ଣ? ଆମେ ଆମର ଅନଶନ ଆରମ୍ଭ କରିବୁ। ଶରତ ଚନ୍ଦ୍ର ସେଠୀ, ଆମର ଦାବି ସରକାରଙ୍କ ପାଖରେ ଚିତ୍ରତଳା ନଦୀରେ ସେତୁ ନିର୍ମାଣ ଅର୍ଥେ ଆମର ଦାବି। ଏଠି ଧସ୍ନାପାରି ଆଉ ମାହାଙ୍ଗା ଧସ୍ନାପାରି ଲୋକଙ୍କର ଏଠି ବାଟିକା ବାଟି ସମ୍ପତ୍ତି ମାହାଙ୍ଗା ଗ୍ରାମରେ ଅଛି, ତେଣୁ ଏଠି କୃଷି ପ୍ରଧାନ ଦେଶ, ଏଇଟା ଆମର ଏରିଆ, ତେଣୁ ଏଠି ଯାତାୟତ କରିବାକୁ ସୁବିଧା ନାହିଁ, କଲେଜକୁ ଯିବା ପାଇଁ ପିଲାମାନଙ୍କୁ ବହୁତ ଅସୁବିଧା। ଦୀର୍ଘ ଦିନ ସେତୁ ପାଇଁ ଆମେ ଦାବି କରିବା ସତ୍ତ୍ୱେ ସରକାର ଏପର୍ଯ୍ୟନ୍ତ ଶୁଣୁନାହାନ୍ତି। ଆଜି ଆମେ ଯେଉଁ ପ୍ରସ୍ତୁତ କମିଟି କରିଛୁ, ସରକାରଙ୍କୁ ଆମେ ଅନ୍ୱେଷଣ କରିବୁ ବୋଲି ପ୍ରସ୍ତାବ ରଖିଛୁ। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ, ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।